ଆମେ ଯେ ସିଧାସଳଖ ଆପଣ ଦେଖିପାରୁଥିଲେ ଧାମନଗର ଥାନା ଅଧିକାରୀ ଯେଉଁମାନଙ୍କ ଥ୍ରୁ ଯେଉଁ ଆଇନ ଫାଇନ୍ ଆଦାୟ କରୁଛନ୍ତି, ତାର କାରଣ ସିଧାସଳଖ ସରକାରଙ୍କର ଯେଉଁ କୋଭିଡ୍ କଟକଣା ଅଛି, 12 ପରେ ଦୋକାନ ବନ୍ଦ କରାଯିବ, କିନ୍ତୁ ଏଇ ଯେଉଁ ଅମାନିଆ ଅଛନ୍ତି କାଲି ସିଧାସଳଖ ଭଦ୍ରକ ଏସ୍ପି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଆଜି ଧାମନଗର ଯେଉଁ ଥାନା ଅଧିକାରୀ ଅଛନ୍ତି ତତ୍ପରତା ପ୍ରକାଶ କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଯେଉଁ ବର୍ତ୍ତମାନ ସିଲ୍ ହେଇସାରିଛି, ଅଲରେଡ଼ି 3 ଦୋକାନ ସିଲ୍ ହେଇଛି। ଆମ ପାଖରେ ସେ ଅମାନିଆ ଦୋକାନ ଭାଇ ଜଣ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ତାଙ୍କୁ ଗୋଟେ କ'ଣ ପାଇଁ ଫାଇନ୍ ଆଦାୟ କରୁଛି ଏବଂ ସେ କେତେ କ'ଣ ଫାଇନ୍ ବର୍ତ୍ତମାନ ତାଙ୍କୁ ଚାର୍ଜ କରାଇ ସେ କହିବେ। ଆପଣ ନା ଆପଣ ଏଇ ଯେଉଁ ଦୋକାନ ଆଜି ସିଲ୍ କରା କେଉଁ ପାଇଁ ସିଲ୍ କରାଉ? 12 ପରେ ଥିଲା ଆପଣ ସିଧାସଳଖ ଦେଖିପାରିଲେ ଅମାନିଆ ଯେ ଦୋକାନ କଲା ଖୋଲା ରଖିଲେ 12 ପର୍ଯ୍ୟନ୍ତ, ସେ ସିଧାସଳଖ ମଧ୍ୟ କହିଛନ୍ତି 12 ପରେ ଦୋକାନ ଖୋଲା ଥିଲା ବୋଲି ତାଙ୍କୁ ଫାଇନ୍ ଆଦାୟ କରାଯାଉଛି ଏବଂ ଏ ଫାଇନ୍କୁ ମଧ୍ୟ ସେ ସିଧାସଳଖ ଗ୍ରହଣ କରୁଛନ୍ତି, ଏଇ ଯେଉଁ ଦଣ୍ଡ ତାଙ୍କୁ ଦିଆଯାଇଛି ସିଧାସଳଖ ଗ୍ରହଣ କରୁଛନ୍ତି। ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ଧାମନଗର ପୋଲିସର ଅଧିକାରୀ ଯେଉଁ ଅଛନ୍ତି, ସେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କାରଣ ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ସିଧାସଳଖ ପ୍ରଭାବ ପକାଇଛି ଲୋକମାନଙ୍କ ଉପରେ, ତାର ପ୍ରଭାବରେ ଧାମନଗର ଥାନା ଅଧିକାରୀ ସିଧାସଳଖ ବାରିପୁର ବଜାରକୁ ଆଜି ସିଲ୍ କରିଛନ୍ତି, 4-5 ଦୋକାନ ସିଧାସଳଖ ସିଲ୍ କରିଛନ୍ତି। ଆମ ପାଖରେ ବଜାରର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କାହିଁକି ବାରିପୁର ମାର୍କେଟ ଆଜି ସିଲ୍ ହେଉଛି ଏବଂ କାହିଁକି ଆଜି ଧାମନଗର ଥାନା ଅଧିକାରୀ ସିଧାସଳଖ ତତ୍ପରତା ପ୍ରକାଶ କରୁଛନ୍ତି। ଆପଣଙ୍କ ନାଁ? ଆଜି ଯେଉଁ ଧାମନଗର ବଜାର ଯେଉଁ ସିଲ୍ ହେଉଛି, ସେ ସିଲ୍ ଭାବରେ ଆପଣ ଯଦି ବାରିପୁର ବଜାର ଯେଉଁ ସିଲ୍ କରାଯାଉଛି ଧାମନଗର ଥାନା ଅଧିକାରୀ ସେ ସିଲ୍ କରୁଛନ୍ତି, ଆପଣ ସେ ଭିତରେ କ'ଣ କହିବେ? ବାରିପୁର ବଜାର ଆମର 12 ସୁଦ୍ଧା ବନ୍ଦ ହେଇଯାଏ, କେହି ବିଶୃଙ୍ଖଳା ହୁଏ ନାହିଁ। କାଲି କେମିତି ଦୁର୍ଭାଗ୍ୟବଶତଃ କେହି 2 ଅମାନିଆ ଖୋଲି ବସିଛନ୍ତି, ଯେଉଁଥିପାଇଁ କି ଏଭଳି ପ୍ରକାର ସ୍ଥିତି ହୋଇଛି। ଅମାନିଆ କିନ୍ତୁ ସିଧାସଳଖ ଅମାନିଆଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସିଧାସଳଖ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ବାରିପୁର ବଜାରରେ ଏକ କୁକୁଆ ଭୟ ସୃଷ୍ଟି ହେଇଛି, ଯାହାଫଳରେ ଆଜି ବଜାର ପୁରା ଖାଁ ଖାଁ ପଡ଼ିଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଅମାନିଆଙ୍କର ଯେଉଁ ଏ ପ୍ରକାର ଯେଉଁ ଥିଲା କାର୍ଯ୍ୟକ୍ରମ ଥିଲା 12 ପରେ ଲୁଚି ଛୁପି ବେପାର କରିବା, ଏ ବେପାର କେଉଁଠି ନା କେଉଁଠି ଆଜି ଠପ୍ ହେଇଯାଇଛି। ସିଧାସଳଖ ଏର ସବୁ ଶ୍ରେୟ ଧାମନଗର ଯେଉଁ ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ବହୁତ ବୁଝାସୁଝା ନାକେଦମ ହେଲା ପରେ ଯାଇ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାଧ୍ୟ ହୋଇ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଅଞ୍ଚଳରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏ ପ୍ରକାର ଯେଉଁ ଚର୍ଚ୍ଚା ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି, କାରଣ ଅମାନିଆମାନଙ୍କୁ ଏ ପ୍ରକାର ଦଣ୍ଡ ଦେବାର ଆବଶ୍ୟକତା କେଉଁଠି ନା କେଉଁଠି ଥିଲା, ଯାହା ଧାମନଗର ଥାନା ଅଧିକାରୀ ଆଜି ସିଧାସଳଖ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଭଦ୍ରକ ଜିଲ୍ଲାରେ ହୁଏତ କାଁ ଭାଁ ଜାଗାରେ ସିଲ୍ ହେଉଥିଲା ବେଳେ ବାରିପୁର ବଜାରକୁ ସିଧାସଳଖ ଫୋକସ୍ କରୁଛନ୍ତି। ଧାମନଗର ଥାନା ଅଧିକାରୀ ଭଦ୍ରକରୁ ସୁରେଶ ପଟ୍ଟନାୟକ, ରିପୋର୍ଟ ଓଡ଼ିଶା ଅଞ୍ଚଳ।